ଠାରୁ ଆହୁରି ଏକ ମହାନ ସଂସ୍କୃତି ସହରୀ ସଂସ୍କୃତି ଭାରତରେ ଥିଲା ଏବଂ ଯେଉଁଠି ସେମାନେ ପ୍ରଥମେ ମା ଦୁର୍ଗାଙ୍କୁ ହିଁ ପୂଜା କରୁଥିଲେ କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ଆସିଲା କଂସ ଆସିଲେ ବୋଲି ଶାସ୍ତ୍ରରେ କୁହାଯାଇଛି। ଅନେକ ଜ୍ଞାନ ଅର୍ଜନ କରି ଜଣା ପଡୁଛି ଏଥର କହ ଆମେ ପୁରାଣ ବୋଲି ସ୍ୱୀକାର କରିବା ନା ଇତିହାସ ବୋଲି ସ୍ୱୀକାର କରିବା? ବର୍ତ୍ତମାନ ଏହାକୁ ପୁରାଣ ବୋଲି ସ୍ୱୀକାର କରାଯାଇପାରେ। ଇତିହାସ ଯେ ପର୍ଯ୍ୟନ୍ତ ପ୍ରତ୍ନବିଦ୍ ଗୁଡ଼ାକ ପ୍ରମାଣ ନ କରିଛନ୍ତି। ଧନ୍ୟବାଦ। କିନ୍ତୁ ତା ଉପରେ ବର୍ତ୍ତମାନ ବି ଗବେଷଣା ଚାଲିଛି। ୟାର ଭିତରେ ତ ଆହୁରି ଅନେକ ଆଲୋଚନା ଅଛି ଯେହେତୁ ରାଜଦରବାର ବହୁତ ଗୁଡ଼ିଏ ଆଲୋଚନା ଅଛି ତଥାପି ଧନ୍ୟ ବିଚକ୍ଷଣ ବୁଦ୍ଧି ଏ ମାର ସହିତ ଯୁକ୍ତିକ ତର୍କ କରିବା ପାଇଁ ଏମିତି ଐତିହାସିକ ସୁଦ୍ଧା ସମ୍ମୁଖୀନ ହୋଇନାହାନ୍ତି। ତଥାପି ବହୁତ ଧନ୍ୟବାଦ। ଏଥର ଜଣାଇଦେବ ସେଇ କିଶୋର ନଗରରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର କମିଟିର ସମସ୍ତ ସଭାପତି ସମ୍ପାଦକଙ୍କୁ ତ୍ରିପଣପୁର କଂସ ମହାରାଜର ଶୁଭ ଅଭିନନ୍ଦନ। କିନ୍ତୁ ତା ପୂର୍ବରୁ ମୁଁ ଏ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଯେ ଆପଣମାନେ ମୋତେ ଗୋଟେ ସୁଯୋଗ ଦେଲେ ଏବଂ ଆପଣମାନଙ୍କ ଦେଖି ମୁଁ ଅଭିଭୂତ ହୋଇଯାଇଛି ଯେ ନିଶ୍ଚିତ ଭାବରେ ଏ ତ୍ରିପଣପୁର ଯଦି ଗବେଷଣା କରାଯାଏ ପ୍ରାଚୀନ ମଥୁରାପୁର ନିଶ୍ଚୟ ହୋଇଥିବ। ତେଣୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଇ ରହୁଛି। ନମସ୍କାର। ଧନ୍ୟବାଦ। ଆସନ ଅଳଙ୍କୃତ କରନ୍ତୁ।